ଶରୀର ଅଛି ମାନେ ରୋଗ ଅଛି। ହେଲେ ରୋଗରୁ ନିସ୍ତାର ପାଇବା ପାଇଁ ଆମେ କିଛିକାଂଶରେ ସାବଧାନତା ଅବଲମ୍ବନ କରିପାରିବା। ସୁସ୍ଥ ଶରୀର ପାଇଁ ଶାରୀରିକ ପରିଶ୍ରମ ସହିତ ନିୟମିତ ବ୍ୟାୟାମ କରିବା ମଧ୍ୟ ନିହାତି ଜରୁରୀ। ବର୍ତ୍ତମାନ ସମୟରେ ଅଧିକାଂଶ ବ୍ୟକ୍ତି ଘଣ୍ଟା ଘଣ୍ଟା ଧରି କମ୍ପ୍ୟୁଟର ସାମ୍ନାରେ ବସିବା ଦ୍ୱାରା ମୁଣ୍ଡ ବିନ୍ଧା ଏବଂ ଅନେକ ପ୍ରକାରର ଶାରୀରିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାସହ ଆଜିକାଲି ଓଜନ ବୃଦ୍ଧି ପାଇବା ମଧ୍ୟ ଏକ ଚିନ୍ତାର ବିଷୟ ପାଲଟିଗଲାଣି। ତମ୍ବା ଏକ ଏପରି ଧାତୁ ଯାହାର ଅନେକ ଉପକାରିତା ରହିଛି। ତମ୍ବା ଅଳଙ୍କାର ଧାରଣ ଠାରୁ ଆରମ୍ଭ କରି ଏଥିରେ ନିର୍ମିତ ପାତ୍ରରେ ଖାଦ୍ୟ ପାନୀୟ ଗ୍ରହଣ କରିଲେ ଅନେକ ସୁଫଳ ମିଳିଥାଏ। ଏଥିରେ ଅନେକ ଔଷଧୀୟ ଗୁଣ ରହିଥିବା ହେତୁ ଏହାକୁ ଅନେକ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ଆଜି ଆମେ ଆପଣଙ୍କୁ କହିବୁ ତମ୍ବାର ଆଉ ଏକ ଉପକାରିତା ବିଷୟରେ। ତମ୍ବା ଗ୍ଲାସରେ ଆମେ ଯଦି ପାଣି ପିଇବା ତେବେ ଆମର କେଉଁ କେଉଁ ଲାଭ ହେବ ତାହା ଆଜି ଆମେ ଜାଣିବା। ପ୍ରଥମତଃ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ରୂପେ ହୋଇଥାଏ। ହାର୍ଟ ଆଟାକ୍ ଏବଂ ହୃଦଜନିତ ସମସ୍ୟାର ସମାଧାନ ଏହାଦ୍ୱାରା ସମ୍ଭବ ହୋଇଥାଏ। ଆୟୁର୍ବେଦ ଅନୁସାରେ ରକ୍ତଚାପ ନିୟନ୍ତ୍ରଣ କରିବାକୁ ଚାହୁଁଥିଲେ ତମ୍ବା ପାତ୍ରରେ ପାଣି ପିଇବା ଉଚିତ। ଏହାଦ୍ୱାରା ରକ୍ତଚାପ ହେବାର ଆଶଙ୍କା ଖୁବ୍ କମ୍ ରହିଥାଏ। ତେବେ ଖାଲି ଏତିକି ନୁହେଁ, ଆହୁରି ଅନେକ ଭଲ ଗୁଣ ରହିଛି ତମ୍ବାରେ ପିଇବା ଦ୍ୱାରା। ତେବେ ଆସନ୍ତୁ ନଜର ପକାଇବା ଆଉ କ'ଣ ସବୁ ରହିଛି। ତମ୍ବା ଗ୍ଲାସରେ ପାଣି ପିଇବା ଦ୍ୱାରା ଡାଇବେଟିସ୍ ଭଳି ବଡ଼ ରୋଗ ହୋଇନଥାଏ। ଏହା ଆମ ଶରୀରର ଶର୍କରାକୁ ଏକ ନିୟନ୍ତ୍ରଣ ଅବସ୍ଥାରେ ରଖିଥାଏ। ଶରୀରର ବିଭିନ୍ନ ରୋଗ ଜୀବାଣୁ ଏହାଦ୍ୱାରା ମରିଯାଆନ୍ତି, କାରଣ ତମ୍ବାରେ ଅଣୁଜୀବ ନିରୋଧକ ଶକ୍ତି ରହିଥାଏ। ଆୟୁର୍ବେଦ ଅନୁଯାୟୀ କଫ, ଥଣ୍ଡା, ପିତ୍ତ ଏବଂ ବାତ ଦୋଷରୁ ମଧ୍ୟ ତମ୍ବା ଗ୍ଲାସରେ ପାଣି ପିଇଲେ ମୁକ୍ତି ସମ୍ଭବ ହୋଇପାରିବ। ତେବେ ଏହି ସମସ୍ତ ଲାଭ ଆପଣଙ୍କୁ ତମ୍ବା ଗ୍ଲାସରେ ପାଣି ପିଇବା ଦ୍ୱାରା ମିଳିପାରିବ। ତେବେ ଯଦି ଆପଣ ତମ୍ବା ଗ୍ଲାସରେ ପାଣି ପିଉଛନ୍ତି ଏବଂ ନିଜର ମତାମତ ଦେବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।